ଆବଣ୍ଟନରେ କେଁ। ସମ୍ଭାବ୍ୟ ତାଲିକାରୁ କଟିଗଲା 1.5 ଲକ୍ଷ ହିତାଧିକାରୀଙ୍କ ନାଁ। ଦଳୀୟ ଭିତ୍ତିରେ ତାଲିକା ପ୍ରସ୍ତୁତ, ଅଭିଯୋଗ। ଯୋଗ୍ୟ ଲୋକଙ୍କୁ ନ ମିଳିଲେ ନବୀ ନିବାସ ଘେରିବାକୁ ବିଜେପିର ଚେତାବନୀ। କେନ୍ଦ୍ରରୁ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନ ନେଇ ପ୍ରକାଶ ପାଇଛି ସମ୍ଭାବ୍ୟ ତାଲିକା। ପଞ୍ଚାୟତରେ ମରାଯାଇଛି ତାଲିକା, ହେଲେ ଏଥିରେ ଯୋଗ୍ୟ ଲୋକଙ୍କୁ ବାଦ ଦିଆଯାଇଥିବା ଅଭିଯୋଗ ଆଣି ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି। ଦଳ ପକ୍ଷରୁ ଦାବି କରାଯାଇଛି 2018-19 ପ୍ରୋଭିଜନାଲ ୱେଟିଂ ତାଲିକା ଅନୁସାରେ ପ୍ରାୟ 1.5 ଲକ୍ଷଙ୍କ ନାଁ ଯୋଗ୍ୟ ହିତାଧିକାରୀ ତାଲିକାରେ ରହିଥିଲା। ମାତ୍ର ଏବେର ସମ୍ଭାବ୍ୟ ତାଲିକାରେ ସେମାନଙ୍କର ନାଁ ନାହିଁ, ତେଣୁ ସେହି ତାଲିକାକୁ ରେଫରାଲ ଭାବେ ନିଆଯାଇ ଘର ଆବଣ୍ଟନ କରାଯାଉ ଏବଂ ସ୍ୱଚ୍ଛତା ବଜାୟ ରଖାଯାଉ। ଅଯୋଗ୍ୟ ଲୋକଙ୍କ ଖବର ଯିଏ ଦେବ ବା ଯେଉଁମାନେ ଅଭିଯୋଗ କରିବେ ତାଙ୍କ ନାମକୁ ଗୁପ୍ତ ରଖାଯାଉ। ପଞ୍ଚାୟତ ଅଫିସ ବଦଳରେ ବ୍ଲକରେ ଅଭିଯୋଗ ବାକ୍ସ ଖୋଲାଯାଉ। ଯେଉଁମାନଙ୍କର ଚାଳ ଘର ଥିଲା ସେମାନେ 3 ବର୍ଷ ଅପେକ୍ଷା କରି କରି ଆଜବେଷ୍ଟେସ୍ ପକାଇଛନ୍ତି, ତେଣୁ ଯାହାର ଆଜବେଷ୍ଟେସ୍ ଘର ଅଛି ତାକୁ ଏହି ଆବଣ୍ଟନ ପ୍ରକ୍ରିୟାରେ ସାମିଲ କରାଯାଉ। ଆବଣ୍ଟିତ ଘରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ହିଁ ଲଗାଯାଉ, ନଚେତ 40% ଅର୍ଥ ଦେଇ ଯେଉଁ ଲୋଗୋ କଥା ବିଜେଡି କହୁଛି ତାକୁ ବରଦାସ୍ତ କରାଯିବ ନାହିଁ। ଯଦି ଯୋଗ୍ୟ ଲୋକଙ୍କୁ ଘର ନ ମିଳିବ ତେବେ ବିଜେପି ଜୋରଦାର ଆନ୍ଦୋଳନ କରିବା ସହିତ ନବୀ ନିବାସ ବି ଘେରାଉକୁ ଚେତାବନୀ ଦେଇଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ଘର ଆବଣ୍ଟନର ଫାଇନାଲ ଲିଷ୍ଟ ହେଲା ବେଳକୁ 18-19 ଯୋଉ ଲିଷ୍ଟ, ସେ ଲିଷ୍ଟକୁ ରେଫରାଲ ହିସାବରେ ନେବେ ଏବଂ 18-19 ଥିବା ଜଣେ ବି ଯୋଗ୍ୟ ହିତାଧିକାରୀ ଯଦି କମିବ, ଜଣେ ବି ଯୋଗ୍ୟ ହିତାଧିକାରୀର ନାଁ ଯଦି କଟିଥିବ, ତାହେଲେ ରାଜ୍ୟ ସରକାରଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆକୁ ଏକ ବିଶାଳ ଆନ୍ଦୋଳନର ରୂପରେଖ ଦେବା ପାଇଁ ପୁରାପୁରି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଏ ଯେଉଁ ନୋଟିସ 16 ତାରିଖରୁ ଆରମ୍ଭ ହୋଇଛି ପ୍ରକ୍ରିୟା, ଆଜିଠୁ ଆରମ୍ଭ ହୋଇଛି, ସେଥିରେ ମଧ୍ୟ ବିଜ୍ଞପ୍ତି ହେବ, ସ୍ୱଚ୍ଛତା ରହିବ। ଯଦି କେହି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବେ ଆହୁରି ମଧ୍ୟ ତଦନ୍ତ କରିବାର ଅଛି, ବ୍ୟବସ୍ଥା ଅଛି। ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକାଶିତ ତାଲିକାରେ ନିଜ ନାଁ ନ ପାଇ ନିରାଶ ହୋଇଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗରେ ଆନନ୍ଦପୁର ଆଇତିପୁର ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଛନ୍ତି ଗାଁ ଲୋକେ। ସେହିପରି ଦଳୀୟ ଭିତ୍ତିରେ ତାଲିକା ପ୍ରସ୍ତୁତ ଅଭିଯୋଗରେ ସତ୍ୟବାଦୀ କାଦୁଆ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଲୋକ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। କେନ୍ଦ୍ରାପଡ଼ାରେ ବି ଆବାସ ଚୟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି 6 ପଞ୍ଚାୟତର ଗ୍ରାମବାସୀ। ଏପରିକି ଆବାସରେ ନାଁ ସାମିଲ ପାଇଁ ଲାଞ୍ଚ ଦେବାକୁ ପଡ଼ୁଥିବା ବି କହିଛନ୍ତି ଲୋକେ। ଯେଉଁମାନଙ୍କ ନାଁ ଆସିଛି ସେମାନଙ୍କର ସବୁ କୋଠାର ଅଛି, ସରକାର ଚାକିରି ବି ଅଛନ୍ତି, ପେନ୍ସନ୍ ବି ପାଉଛନ୍ତି, ଆଉ ବାପ ପୁଅ ସ୍ୱାମୀ ସ୍ତ୍ରୀ ବି ଘର ପାଉଛନ୍ତି। ଯିଏ ପ୍ରକୃତ ହିତାଧିକାରୀ ଚାଳ ଘର ଅଛନ୍ତି ଫନି ବାତ୍ୟାଠୁ, ସେମାନଙ୍କର ଲିଷ୍ଟ ଆସିନାହିଁ। ମୁଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରିଥିଲି, ମୋର ଏ ଲିଷ୍ଟରେ ନାଁ ନାହିଁ, ଏ ପଞ୍ଚାୟତରେ ଲୋକ କରେଇ ଦେଉନାହାନ୍ତି, ପଇସା ମାଗୁଛନ୍ତି, ପଇସା ନଦେବା ଦ୍ୱାରା ଏମାନେ ଲିଷ୍ଟରୁ କାଟି ଦେଉଛନ୍ତି। ଏବେ ଦେଖନ୍ତୁ ବର୍ଷ ବର୍ଷ ଆବାସ ଘର ପାଇଁ ଅପେକ୍ଷା କରିଥିବା ଗରିବ ଲୋକେ କେମିତି ରହୁଛନ୍ତି। ପୂର୍ବରୁ ତାଲିକାରେ ନାଁ ଥାଇ ଏବେ କଟିଥିବା ହିତାଧିକାରୀଙ୍କ କ୍ଷୋଭ ବି ଦେଖନ୍ତୁ। ଆମେ ଆପ୍ଲାଏ ଯାଇ କରିଥିଲୁ ପଞ୍ଚାୟତରେ, ଆମକୁ ବି ରସିଦ ଦେଇଛନ୍ତି, ବି ଘରର ଫଟୋ ଉଠେଇକି ନେଇଛନ୍ତି, ଆଉ ଲିଷ୍ଟ ବି ଆଗରୁ ଥିଲା, ଏବେ ଲିଷ୍ଟ ଆସିନାହିଁ। ଆମ ନାଁ ପ୍ରଥମେ ସର୍ଭେ ହୋଇଥିଲା, ସର୍ଭେ ପରେ ଆମ ନାଁଟା ଆସିଥିଲା, କିନ୍ତୁ 1568 ନମ୍ବର ଥିଲା ଆମର, ଆମକୁ କ୍ୟାନସଲ କରିକି ଅଲଗା ଲୋକଙ୍କୁ ପୁରା ଯାଇଛି। ଏସବୁ ଭିତରେ ପ୍ରଶ୍ନ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ତ ଆବାସ ଘର, ନା ପୁଣି ଦଳୀୟ ଆଧାରରେ ବାଣ୍ଟି କର୍ମୀ ସନ୍ତୁଷ୍ଟିକରଣର ପର୍ବ କରିବେ ସରକାରୀ ଦଳ। ସତ୍ୟବାଦୀରୁ ଅମର ଶତପଥୀ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ସ୍ୱରରୁ ଗୟାଧର ସାହୁଙ୍କ ସହିତ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।